ଆମେ ମାନେ ଜାଣୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବି ଯିବା ପୂର୍ବେ କହିଥିଲେ କି ମୁଁ ଶୀଘ୍ର ଆସୁଅଛି ବୋଲି କହିଥିଲେ। ଆଉ ପ୍ରେରିତ ମାନେ ବି ଆପଣ ସେବା କାର୍ଯ୍ୟରେ ମଧ୍ୟ ବହୁତ ଥର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଷୟରେ କହିଛନ୍ତି, କରିଛନ୍ତି। ତ ଗୋଟିଏ କନଫ୍ୟୁଜନ ଥିଲା ସେହି ଯୁଗର ପ୍ରଥମ ଶତାବ୍ଦୀର ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କର କାଳରେ ହିଁ କେଜାଣି ଫେରି ଆସିବେ ବୋଲିଲା ପରି ଗୋଟେ ଧାରଣା ଥିଲା। ଏବେ ସବୁ ଜେନେରେସନ ର ଲୋକମାନେ ସେମିତି ଭାବୁଥିବେ କି ନାଇଁ? ସେମିତି ପ୍ରେରିତ ମାନଙ୍କ ସମୟରେ ମଧ୍ୟ ସେଠିକି ସେଇ ସମୟର ମଣ୍ଡଳୀ ମଧ୍ୟ ଭାବୁଥିଲେ, ନାଇଁ, ପ୍ରଭୁ କେଜାଣି ଆମ ଯୁଗରେ ଆସେ। ଏମିତି ହେଇକି ପ୍ରତ୍ୟେକ ଶତାବ୍ଦୀରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଜେନେରେସନରେ, ପ୍ରତ୍ୟେକ ପିଢିରେ ଲୋକମାନେ ଭାବୁଥିଲେ କି ପ୍ରଭୁଙ୍କର ଆଗମନ ଆସିଯିବ, ଆସିଯିବ ଆମର ସମୟରେ ବୋଲିଲା ପରେ, ସେମାନଙ୍କର ସମୟରେ ବୋଲିଲା ପରେ। ଏମିତି ହେଇକି ପ୍ରତ୍ୟେକ ଜେନେରେସନ, ପିଢିରେ ମଧ୍ୟ ଆଗମନର ବ୍ୟସ୍ତତା ଥିଲା। ତ ସେଇ କଥା ପାଉଲ କହୁଛନ୍ତି କି ଦେଖ, ପ୍ରଥମେ ଧର୍ମଚ୍ୟୁତି ଘଟିବ। ଏବେ ଦେଖନ୍ତୁ, ପ୍ରଥମ କଥା ଆମେ ପ୍ରଭୁଙ୍କ ଦିନ ବିଷୟରେ ଅଧ୍ୟୟନ କରିଥିଲୁ। ପ୍ରଭୁଙ୍କ ଦିନ ଚାରି ପ୍ରକାର ବୋଲି ଆମେ ଚିନ୍ତା କଲୁ। ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିନ, ତାପରେ ଖ୍ରୀଷ୍ଟଙ୍କ ଦିନ, ତାପରେ ପ୍ରଭୁଙ୍କ ଦିନ, ତାପରେ ଈଶ୍ୱରଙ୍କ ଦିନ। ଚାରିଟା ମନେ ଅଛି କି ନାଇଁ, ଭୁଲିଗଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିନ ବୋଲି କହିଲେ ରାପଚର, ପ୍ରଭୁ ମଣ୍ଡଳୀକୁ ନେଇଯିବା ଦିନ। ଖ୍ରୀଷ୍ଟଙ୍କ ଦିବସ ବୋଲି କହିଲେ ଯେଉଁ ମଣ୍ଡଳୀ ସ୍ୱର୍ଗକୁ ଯାଇଛି, ସେ ମଣ୍ଡଳୀ ସେଠି ପୁରସ୍କାର ପ୍ରାପ୍ତ ହେବ ଖ୍ରୀଷ୍ଟଙ୍କ ନ୍ୟାୟ ସିଂହାସନ ପାଖ। ସେଟା ଖ୍ରୀଷ୍ଟଙ୍କ ଦିବସ। ଆମେ ସେଠି ପୁରସ୍କାର ପାଇବା, ଆମେ ହିସାବ ଦେବାକୁ ପଡିବ ସେଠି। ସେଇ ସମୟରେ ଏଇ ପୃଥିବୀରେ ମହାକ୍ଲେଶ ଘଟୁଥିବ ଆଉ ସେଇ ମହାକ୍ଲେଶ ହିଁ ଅଟେ ପ୍ରଭୁଙ୍କର ଦିନ। ପ୍ରଭୁଙ୍କର ଦିନ ତାର ଅର୍ଥ କଣ? ମାନେ ଆଉ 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 କାହାରି ବି ଚଳିବନି, ପ୍ରଭୁଙ୍କର ହିଁ ଚଳିବ ବୋଲି କଥା। ପ୍ରଭୁଙ୍କର କଥା, ପ୍ରଭୁଙ୍କର କାମ, ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଶାସନ ଛଡା ଆଉ କାହାରି ନାଟକ ଚଳିବନି ବୋଲି ଅର୍ଥ ଜଗତ। That's the day of the Lord. ତ ସାରା ମହାକ୍ଲେଶ କାଳ ମଧ୍ୟ ପ୍ରଭୁଙ୍କର ଦିନ ଅଟେ, ଦିବସ ଅଟେ। ଆଉ ସେଇ ଦ୍ୱିତୀୟ ଆଗମନରେ ଯାହା ଫେରି ଆସିକି ସାରା ଜଗତକୁ, ସେ ଭଣ୍ଡ ଖ୍ରୀଷ୍ଟକୁ ଆଉ ସେ ଭଣ୍ଡ ଖ୍ରୀଷ୍ଟର ମୁଦ୍ରା, 666 ମୁଦ୍ରା ନେଇଥିବା ସମସ୍ତଙ୍କୁ ଯାହା ବିନାଶ କରିବେ, আপনাର ମୁଖର ନିଶ୍ୱାସରେ ଯାହା ବିନାଶ କରିବେ, ତାହାକୁ ବି ପ୍ରଭୁଙ୍କର ଦିନ ବୋଲି କହ। ପାଉଲ କହୁଛନ୍ତି, ସେହି ପ୍ରଭୁଙ୍କର ସେଇ ଦ୍ୱିତୀୟ ଆଗମନ ବୋଲିବାଟା ତାକୁ ଏବେ ହେବ ନାହିଁ। ତାହା କେବେ ହେବ ବୋଲି କହିଲେ ପ୍ରଥମରେ ଧର୍ମଚ୍ୟୁତି ଘଟିବ ଆଉ ସେହି ଖ୍ରୀଷ୍ଟାରୀ, ସେ ବିନାଶର ସନ୍ତାନ ଆଗେ ପ୍ରକାଶ ପାଇବ, ତାପରେ ଯାଇକି ପ୍ରଭୁଙ୍କର ଦିନ ହେବ। ଏଠି ରାପଚର କଥା କହିନାହାନ୍ତି। ରାପଚର is ଏତେ ରହସ୍ୟ, ଏତେ ନିଗୁଢ଼, ଏତେ। ରାପଚର କଣ କହୁ ଓଡ଼ିଆରେ? ଗୁପ୍ତ ଆଗମନ। ଯେହେତୁ ତାହା ଗୁପ୍ତ ଆଗମନ, ସେଥିପାଇଁ ଆମକୁ ନୂତନ ନିୟମରେ ଅଧିକ ବେଶୀ ଲେଖା ହେଇନି ଗୁପ୍ତ ଆଗମନ ବିଷୟରେ। ଆମେ ଦୁଇ ତିନିଟା ପଦ ଦେଖିକି ଆମେ ଟିକେ ଭାବି ହେବ, ଆମକୁ ଗୋଟେ ହିଣ୍ଟ ମିଳିଛି, କିନ୍ତୁ ଡାଇରେକ୍ଟ ସିଧାସଳଖ ରାପଚର ବୋଲିବା ୱାର୍ଡଟା ଲେଖା ହେଇନି ଆମକୁ ନୂତନ ନିୟମରେ। ଗୁପ୍ତ ଆଗମନ ବୋଲି ମଧ୍ୟ ଲେଖା ହେଇନି। ଆମକୁ ହିଣ୍ଟ ମିଳିଛି ଖାଲି। ସେଥିପାଇଁ ପ୍ରେରିତ ପାଉଲ କହନ୍ତି କି ତୁମ୍ଭମାନଙ୍କୁ ଏକ ନିଗୂଢ଼ ବିଷୟ ପ୍ରକାଶ କରୁଅଛି, ଆମ୍ଭେମାନେ ସମସ୍ତେ ନିଦ୍ରିତ ହେବାନି, ଆମ୍ଭେମାନେ ରୂପାନ୍ତରିତ ହେବା ବୋଲି କହିଲେ। ଯାଏ Rapture is a mystery, କିନ୍ତୁ ସେକେଣ୍ଡ କମିଂ ମିଷ୍ଟରୀ ନୁହେଁ। କାରଣ ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଅନାଇବ। ଏଇ ପୃଥିବୀରେ ସେ ସମୟରେ ବଞ୍ଚିଥିବା ପ୍ରତ୍ୟେକ ଲୋକ, ଶୈତାନ ବି ତାଙ୍କୁ ଦେଖିବ, ଭୂତମାନେ ବି ଦେଖିବେ, 664 ମୁଦ୍ରା ପାଇଥିବା ଲୋକମାନେ ବି ତାଙ୍କୁ ଅନେଇକି ଦେଖିବେ କି ଯୀଶୁ ଆସୁଛନ୍ତି ବୋଲି। ତ ଦ୍ୱିତୀୟ ଆଗମନ ଅଲଗା, ଗୁପ୍ତ ଆଗମନ ଅଲଗା ବୋଲି ବହୁତ ଥର କହିଲି। ଆମେ ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ ହେଉଛୁ। ଆଉ ଗୁପ୍ତ ଆଗମନ ଏତେ ଗୁପ୍ତ ଅଟେ କି ବେଶୀ କିଛି ଲେଖା ହେଇନି ବାଇବଲ, ସିଧାସଳଖ ଆମେ ଦେଖାଇ ବି ପାରିବୁନି। ଗୁପ୍ତ ଆଗମନ ର ବିଷୟ ଏତେ ଗୁପ୍ତ କି ବହୁତ ଅଳ୍ପ ଲୋକମାନେ ଯେହେତୁ ଯିବେ, ତେଣୁକରି ଅଧିକ ପ୍ରକାଶ କରା ହଉନି ସେଇ ବିଷୟରେ। ଆଉ ଅଧିକ ଲୋକ ବି ସେଇ ବିଷୟରେ ପ୍ରସ୍ତୁତ ବି ହେଉନାହାନ୍ତି, ଜାଣି ବି ପାରୁନାହାନ୍ତି, ଜାଣିଲେ ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କଲେ ବି ପ୍ରସ୍ତୁତ ହେଉନାହାନ୍ତି, because they are not the part of the ଗୁପ୍ତ ଆଗମନ। ବହୁତ ଜଣ କହନ୍ତି, ଆଜ୍ଞା, ଆମର ମଣ୍ଡଳୀରେ ଆଉ ଆଗମନ ବିଷୟରେ କିଛି କୁହା ହଉନି। କାହିଁ କୁହା ହଉନି ମାନେ କେ ଜଣେ ଦେଖ ଯୋଜନାରେ ଅଛନ୍ତି କି ନାଇଁ କି। ଆପଣମାନେ ଶୁଣିଲେ କି, ଶୁଣିଲେ ମାନେ ଧନ୍ୟ ଆପଣମାନେ। ଆପଣମାନେ ଯଦି ଶୁଣିବାକୁ ପାଇଛନ୍ତି ମାନେ କେଜାଣି ପ୍ରଭୁ ଆପଣଙ୍କୁ ଡାକୁଛନ୍ତି ବୋଲି ଅର୍ଥ, ଆପଣଙ୍କୁ ମନୋନୀତ କରିବା ପାଇଁ ଇଚ୍ଛୁକ ହେଲେ ବୋଲି ଅର୍ଥ ଯେ ଏଇ ଦଳ ଭିତରକୁ ଆପଣ ଆସିବେ ନା ନାଇଁ, ଏଇଟା ଆପଣଙ୍କ ଉପରେ ରହିଲା। ତ ଗୁପ୍ତ ଆଗମନ ଏତେ ଗୁପ୍ତ ବିଷୟ ଅଟେ କି ତାହା ବାଇବେଲରେ ଆଉ ନୂତନ ନିୟମରେ ଅଧିକ ବେଶୀ କିଛି କହା ହେଇନି। ଯାହା କିଛି ଅଧିକ କୁହାହଉଛି, ତାହା ଅଟେ ଦ୍ୱିତୀୟ ଆଗମନ, ଯାହା ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀକୁ ଫେରି ଆସି ପାଦ ପକାଇବେ ଜେରୁସାଲେମରେ।